ସରୁନି ଉପାନ୍ତବାସୀଙ୍କ ଜଳ କଷ୍ଟ, କେତେବେଳେ ପାଣି ପାଇଁ ରାସ୍ତାରେ ତ କେତେବେଳେ ଅଫିସ ଧାଇଁ ଧାଇଁ ନୟାନ୍ତ, ମିଛ ପ୍ରତିଶ୍ରୁତି ଆଉ ପ୍ରତାରଣା, ପାଣି ପାଇଁ ଡହଳ ବିକଳ 300 ଲୋକ। ଆମେ କହୁଛୁ ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଖମ୍ବାଗୁଡ଼ା କଥା, ଯେଉଁଠି ପାନୀୟ ଜଳ ଯୋଗାଣ ପାଇଁ ଗୋଟିଏ ସୋଲାର ପମ୍ପ ଓ 2 ନଳକୂପ ରହିଛି। ହେଲେ ଦୁର୍ଭାଗ୍ୟର ବିଷୟ, ଆଜି ଯାଏଁ ସୋଲାର ପମ୍ପ ଅଚଳ ହୋଇ ପଡ଼ି ରହିଛି, ସେହିପରି ନଳକୂପ ମଧ୍ୟ ରହିଛି। ହେଲେ ପିଇବା ଯୋଗ୍ୟ ପାଣି ବାହାରୁ ନାହିଁ, ପାଣି ଦୂଷିତ ଓ ଦୁର୍ଗନ୍ଧ ହେଉଥିବାରୁ କୌଣସି କାର୍ଯ୍ୟରେ ବ୍ୟବହାର ହୋଇପାରୁ ନାହିଁ, ଫଳରେ ହୀନସ୍ଥା ହେଉଛନ୍ତି ଖମ୍ବାଗୁଡ଼ା ଗ୍ରାମବାସୀ। ଆମ ଗାଁର ପାଣି ଅସୁବିଧା, ସୋଲାର ପାଣି ଦିଆହେଲା, ଗୋଟେ ମାସକ ଆସିଲା ପାଣି, ତାପରେ ପାଇପ୍ ଅଛି, ଯେଉଁ ପାଇପ୍ ଯାକ ସେ ପାଣି ଖରାପ, ପିଇବା ପାଇଁ ସୁବିଧା ହେଉନି, ଆମକୁ ଗାଧୋଇବାକୁ ସୁବିଧା ନାହିଁ, ଆଉ ତାପରେ ଲୁଗା ସଫାସଫି କରିବା ପାଇଁ ବି ସୁବିଧା ନାହିଁ। ଏଗାର ସରପଞ୍ଚ ଥିଲେ ବି କେଉଁଟା କହିଲେ ବି ଶୁଣୁନାହାନ୍ତି। ଗା ସେ ସୋଲାର ଦେଲେ ଯେ ସୋଲାର ଦି ଗୋଟେ 2 ଚାଲିଲା, ସେ ବନ୍ଦ ହେଇଗଲା, ଲୁଗା କାଢ଼ିବାକୁ କୁଆଡ଼େ ନାହିଁ ବୋଲି ସରପଞ୍ଚକୁ କହିଲୁ, ହଁ ହଁ କହିଦେଉଛନ୍ତି। ଗ୍ରାମସଭା ଆଇଲା, ଆଜ୍ଞା ଏମିତି ଏମିତି ଖରାପ ହେଇଗଲା ଆଜ୍ଞା, ଆମ ପାଣି ଅସୁବିଧା ବୋଇଲେ, ହଁ ହଁ କରିଦେବା କରିଦେବା ବୋଲୁଛନ୍ତି। ଆଉ ସେ କଥା ଖୋଇବାର ଅଛି ନା ଆଉ ଖୋରିବାର ନାହିଁ, ସେଟା ପାଇଁ ଆମେ ବ୍ଲକ ଆଇଲୁ। ସେପଟେ ପାନୀୟ ଜଳ ସମସ୍ୟା ନେଇ ଅନେକ ଥର ଜିଲ୍ଲା ପ୍ରଶାସନକୁ ଅବଗତ କରାଇଛନ୍ତି ଗ୍ରାମବାସୀ, ଏପରିକି ଗ୍ରାମବାସୀ ହାଣ୍ଡି ମାଠିଆ ଓ କରା ନେଇ ବ୍ଲକ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିଥିଲେ। ଗୁଣୁପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ବି ସମସ୍ୟା ସମ୍ପର୍କରେ ଜଣାଇଥିଲେ, ହେଲେ ପ୍ରତିଶ୍ରୁତି ମିଳିଛି କିନ୍ତୁ ଏବେ ସୁଦ୍ଧା ସମାଧାନ ହୋଇପାରି ନାହିଁ। ସେଟା 2 ଗୋଟେ ବୋର ବୋଇଲେ ସେଟା ସାରିବା ପାଣି, ସେଟା କାମ ଦେବନି ପିଇବାକୁ, ବୋର କୋଳି ଦେଇଛନ୍ତି ଆଉ ଆସିନାହାନ୍ତି। କେତେ କହିଲେ ମଧ୍ୟ ଗ୍ରାମ ସଭାକୁ ସ୍ୱୟଂସେବକୁ କିଏ କହିଲେ ମଧ୍ୟ କିଏ ଆସିନାହାନ୍ତି, ଦରାସଭା ଦେଉନାହାନ୍ତି। ଆମ କାମାଗୁଡ଼ା ଗାଁ ମାଝି ଦେଖେ, ଆମେ ସାନ ଗାଁ ବୋଲିକରି ଗଦା କଲା ପଞ୍ଚାୟତ ଲୋକ, ଆମକୁ ଟିକେ ହନାଉନାହାନ୍ତି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହୋଇଛି ସୋଲାର, କିନ୍ତୁ ଦୀର୍ଘ ବର୍ଷ ଧରି ଅଚଳ ଅବସ୍ଥାରେ ପଡ଼ି ରହିଛି। ଗ୍ରାମରେ ନା ଅଛି ନଦୀ, ନା ଅଛି ନାଳ, ଯେଉଁ 2 ନଳକୂପ ଅଛି ତାହା ମଧ୍ୟ ଅଚଳ। ତେବେ ଏ ସମ୍ପର୍କରେ ଆମେ ଗୁଣୁପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହ ଆଲୋଚନା କରିଥିଲୁ, ସେ ତୁରନ୍ତ ଏହାକୁ ମରାମତି କରି ପାନୀୟ ଜଳର ସୁବନ୍ଦୋବସ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କେବେ ହେବ ସମସ୍ୟାର ଦୂରୀକରଣ, କେବେ ଲୋକମାନେ ପାନୀୟ ଜଳ ସୁବିଧା ପାଇବେ, ତାହା ଏବେ ଦେଖିବାକୁ ବାକି ରହିଲା। ଗୁଣୁପୁରରୁ ଅଜିତ ମହାନ୍ତି, ଅର୍ଗସ୍ ନ୍ୟୁଜ୍।